ତ ମୁଁ ଆଜି ତୁମକୁ କହିବି ଫଟୋସପ୍ରେ ଆମେ କେମିତି ପାସପୋର୍ଟ ସାଇଜ୍ ଫଟୋ ଏଡିଟିଂ କରିବା। ତେଣୁକରି ଆଉ ଡେରି ନକରି ଆରମ୍ଭ କରିଦେଉଛି ଶୀଘ୍ର ଶୀଘ୍ର ଭିଡ଼ିଓ। ତ ଫାଷ୍ଟ ମୁଁ କ'ଣ କଲି, ମୋର ଆବୋର୍ଡ ଫଟୋସପ୍ ଯେଉଁ ଆଡ଼ ଫଟୋସପ୍ ଅଛି, ମୁଁ ସେ ଫଟୋସପ୍ଟା ଫାଷ୍ଟ ଓପନ୍ କଲି। କ'ଣ କଲି, ଫାଷ୍ଟ ଓପନ୍ କଲି, ଦେନ୍ କ'ଣ କଲି, ମୁଁ ଫଟୋଟା ଆଣିବାକୁ ପଡ଼ିବ। ତ ମୁଁ ଫାଇଲ୍କୁ ଗଲି, ଏଠି ଦେଖ ଲେଖା ହେଇଛି ନ୍ୟୁ ଓପନ୍ ଲେଖା ହେଇଛି। ମୁଁ ଫାଷ୍ଟ କ'ଣ କରିବି, ଓପନ୍ କ୍ଲିକ୍ କଲି। କ'ଣ କଲି, ଓପନ୍ ଉପରେ କ୍ଲିକ୍ କଲି, ଦେନ୍ ମୋର ସବୁ ଫଟୋ ପଳାଇ ଆସିଲା। ମୁଁ ଡେସ୍କଟପ୍ ଲାଇବ୍ରେରୀ କମ୍ପ୍ୟୁଟର ମୋର କେଉଁଥିରେ ଫଟୋ ରଖିଛି, ମୁଁ ଡେସ୍କଟପ୍ ଉପରେ ଫଟୋ ରଖିଛି, ତେଣୁ ମୁଁ ଏଇ ଫଟୋଟାକୁ ଫାଷ୍ଟ କ୍ଲିକ୍ କଲି। ତ ଯେତେବେଳେ ମୁଁ ଏଇ ଫଟୋଟା ଫାଷ୍ଟ କ୍ଲିକ୍ କରୁଛି, ଦେନ୍ ତାପରେ ମୁଁ କ'ଣ କରିବି, ମୁଁ ଫଟୋ ରୋଟେଟ୍ ହେଇକି ଅଛି, ଦେନ୍ ମୁଁ କ'ଣ କରିବି, ଦେଖ ଇମେଜ୍କୁ ଗଲି, କାହାକୁ ଗଲି, ଇମେଜ୍କୁ ଗଲି। ଇମେଜ୍କୁ ଗଲା ପରେ କ'ଣ କରିବି, ମୁଁ ରୋଟେଟ୍ କର୍ଭସ୍ ଲେଖା ହେଇଛି, କ'ଣ ଲେଖା ହେଇଛି, ରୋଟେଟ୍ କର୍ଭସ୍କୁ ଗଲି। ତାପରେ ମୁଁ କ'ଣ କଲି, 90 ଡିଗ୍ରୀ କ୍ଲକ୍ ୱାଇଜ୍ କଲି। ତାପରେ ମୋର ତ ଦରକାର ନା, ସିଧା ଦରକାର, ତେଣୁ ମୁଁ ପୁଣି କ'ଣ କଲି, ରୋଟେଟ୍ କର୍ଭସ୍କୁ ପୁଣି ଗଲି, ଦେନ୍ 180 ଡିଗ୍ରୀ କରିଦେଲି, ଦେନ୍ ମୋର ଫଟା କ'ଣ ହେଇଗଲା, ରୋଟେଟ୍ ହେଇଗଲା। ନେକ୍ସଟ ମୁଁ କ'ଣ କରିବି, ଫଟା ମୁଁ କ୍ରପ୍ କରିବାର ଅଛି। ଫଟୋକୁ ମୁଁ ଫାଷ୍ଟ କ୍ରପ୍ କରିବା ପୂର୍ବରୁ ମୁଁ କହି ରଖୁଛି, ଫାଷ୍ଟ ଏଇ ଯେଉଁ ୱିଡ୍ଥ ଆଉ ହାଇଟ୍, ପାସପୋର୍ଟ ସାଇଜ୍ ଫଟୋ ପାଇଁ ୱିଡ୍ଥ ଆଉ ହାଇଟ୍ ରହୁଛି କେତେ, 1.5 ଇଞ୍ଚ ଆଉ 2 ଇଞ୍ଚ। ଏଇଟା ନଥାଇପାରେ, ତୁମେ ଏଇଟା ଲେଖିବ କେତେ, ଲେଖିବ 1.5 ଆଉ 2 ଇଞ୍ଚ। ଆଉ ରିଜଲ୍ୟୁସନ୍ ଯେଉଁଟା ସେଇଟା କେତେ ଲେଖିବ, 300, କେତେ ଲେଖିବ, ମାନେ 300 ପିକ୍ସେଲ ଲେଖିବ, ବୁଝିପାରୁଛ। ତାପରେ ମୁଁ କ'ଣ କଲି, କ୍ରପ୍ କରିଛି, କ୍ରପ୍ କଲା ପରେ କ'ଣ କଲି, ସିଲେକ୍ଟ କଲି, ଗୋଟେ କିଛି ରଖି ମୋର ଯେତିକି ଦରକାର ମୁଁ କ'ଣ କଲି, ସିଲେକ୍ଟ କରିଦେଲି। ମୋର ଯେତିକି ପୋର୍ସନ୍ ଦରକାର ମୁଁ ସିଲେକ୍ଟ କରିଦେଉଛି, ବୁଝିପାରୁଛ। ମୁଁ ସିଲେକ୍ଟ କଲା ପରେ ମୁଁ କ'ଣ ମାରିବି, ମୋ କିବୋର୍ଡରେ ମୋର ଏଣ୍ଟର ମାରିବି, କ'ଣ ମାରିବି, ଏଣ୍ଟର ମାରିଦେବି, ଏଣ୍ଟର ମାରିଦେଲି। ଦେନ୍ ମୁଁ ଫଟୋ ଚାହିଁବି ଆଉ ଟିକେ ବ୍ରାଇଟନେସ୍ ଦେବା ପାଇଁ, କ'ଣ କରିବି, ବ୍ରାଇଟନେସ୍ ଦେବା ପାଇଁ, ଦେନ୍ ମୁଁ କ'ଣ କଲି, ଇମେଜ୍ ଉପରକୁ ଗଲି, କ'ଣ କଲି, ଇମେଜ୍ ଉପରକୁ ଯାଉଛି, ତାପରେ ଆଡଜଷ୍ଟମେଣ୍ଟ ପାଖକୁ ଯାଉଛି, ଦେନ୍ ମୁଁ କ'ଣ କରୁଛି, କର୍ଭକୁ ଆସୁଛି, କର୍ଭକୁ ଆସୁଛି, ଦେନ୍ ମୁଁ କ'ଣ କଲି, କର୍ଭ କଲି, ଦେଖ ଉପରକୁ କର୍ଭ ନେଲେ ବ୍ରାଇଟନେସ୍ ହେଉଛି, ତଳକୁ ଆସିଲେ କ'ଣ ଡାର୍କନେସ୍ ଆସିବ, ତ ମୁଁ ବ୍ରାଇଟନେସ୍ ଦେଇଦେଲି। ମୋର ତାହେଲେ ଫଟୋ ବର୍ତ୍ତମାନ ଏତିକି ହେଇଗଲା। ମୁଁ ତୁମକୁ ଓଭରଅଲ୍ କହୁଛି, ବେଶୀ କିଛି ଏଡିଟିଂ କରୁନି, ଜଷ୍ଟ ଫଟୋସପ୍ର ମାନେ ମୁଁ କ'ଣ କରୁଛି, ମାନେ ଟ୍ୟୁଟୋରିଆଲ ନମ୍ବର 1, କ୍ଲାସ ନମ୍ବର 1 କରଉଛି, ବୁଝିପାରୁଛ। ଦେନ୍ ମୁଁ କ'ଣ କରିବି, ଫାଇଲ୍କୁ ଗଲି, ପୁଣି ଦେଖ ନୂଆ ଫାଇଲ୍ ଗୋଟେ ଓପନ୍ କଲି, କ'ଣ କଲି, ନ୍ୟୁ ଫାଇଲ୍, ଗୋଟେ ନ୍ୟୁ ଫାଇଲ୍। ତ ନ୍ୟୁ ଫାଇଲ୍ ଯେତେବେଳେ କରିବ, ତୁମେ ଯେତେବେଳେ ଦେଖିଥିବ A4 ସାଇଜ୍ର ପେପର ଆସୁଛି, ଆଉ କ'ଣ ଆସୁଛି, ବିଭିନ୍ନ ସାରା ପେପର ଆସୁଛି, ଦେଖ A4, A3, B4, B5। ଯେତେବେଳେ ଆମେ ଛୋଟର ପେପର ଦେଖୁଛେ, ଯେଉଁଥିରେ ଆମର ପାସପୋର୍ଟ ସାଇଜ୍ ଫଟୋ ବନେ 8ଟା, ତ ସେ ପେପର ନାଁ କ'ଣ ହେଉଛି, 4x6 ରହୁଛି, ୱିଡ୍ଥ 4 ରହୁଛି ଆଉ ହାଇଟ୍ 6 ରହୁଛି। ତାପରେ କ'ଣ ହେଲା, ଓକେ ମାରିଲି, ମୋର ପେପରଟା ବର୍ତ୍ତମାନ ପଳେଇ ଆସିଲା। ତାପରେ ମୁଁ କ'ଣ କରିବି, ପୁଣି ଇମେଜ୍କୁ ଗଲି, ତାପରେ କ'ଣ କରିବି, ଆକୁ ରୋଟେଟ୍ କର୍ଭସ୍ ଯାଇକି ତାକୁ 90 ଡିଗ୍ରୀ ରୋଟେଟ୍ କରିଦେଲି। କ'ଣ କଲି, ପେପରକୁ 90 ଡିଗ୍ରୀ ରୋଟେଟ୍ କରିଦେଲି। ତାପରେ ମୁଁ ମୋ ମେନ୍ ମାନେ ମେନ୍ ଇମେଜ୍ ଉପରେ, ଯେଉଁଟା ମୋର ଇମେଜ୍ ଅଛି, ଯେଉଁଟାକୁ ମୁଁ କପି କରିବି ବା ପ୍ରିଣ୍ଟ କରିବି, ତ ସେଇଟା ମୁଁ ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖ ସବୁଠୁ ଟ୍ରିକ୍ ଏଇଟା, ଏଡିଟ୍ ଉପରକୁ ଗଲି, କ'ଣ କଲି, ଏଡିଟ୍ ଉପରକୁ ଗଲି, ଭଲସେ ଦେଖିପାର, ତ ଜୁମ୍ ହେଇଛି, ଏଡିଟ୍ ଉପରକୁ ଗଲି। ନେକ୍ସଟ କ'ଣ କରିବି, ଡିଫାଇନ୍ ପାଟର୍ନ ଉପରେ କ୍ଲିକ୍ କଲି, କ'ଣ କଲି, ଡିଫାଇନ୍ ପାଟର୍ନ ଉପରେ କ୍ଲିକ୍ କଲି। ତ ପାଟର୍ନରେ ଗୋଟେ କିଛି ନାଁ ଦେଇଦିଅ, ମୁଁ ଯେମିତି ଦେଇଦେଉଛି ନିର୍ମଳ କ୍ରିଏସନ୍, ତ ତୁମେ ସେମିତି କ'ଣ କର, ଗୋଟେ କିଛି ପାଟର୍ନ ଦେଇଦେବ, କ'ଣ ଦେବ, ଗୋଟେ କିଛି ପାଟର୍ନ ଦେଇଦେବ, ଗୋଟେ କିଛି ପାଟର୍ନ ଦେଇଦେଲ, ପାଟର୍ନ ଦେଲା ପରେ କ'ଣ କଲି, ମୁଁ ତାକୁ ଓକେ କଲି, ତ ସେ ମୋର ପାଟର୍ନ ସେଭ୍ ହେଇଗଲା। ନେକ୍ସଟ କ'ଣ କଲି, ଯେଉଁ ଡୁପ୍ଲିକେଟ୍ ବା ନ୍ୟୁ ଫାଇଲ୍ ମୁଁ ଓପନ୍ କରିଛି, ତ ତାର ଉପରେ ମୁଁ କ୍ଲିକ୍ କଲି। ନେକ୍ସଟ ଏଡିଟ୍କୁ ଉପରକୁ ଗଲି, ତାପରେ କ'ଣ କରିବି, ଫିଲ୍ ଅପ୍ସନ୍କୁ ଗଲି, କ'ଣ କଲି, ଫିଲ୍ ଅପ୍ସନ୍କୁ ଗଲି। ଫିଲ୍ ଅପ୍ସନ୍ ଗଲା ପରେ ଲେଖା ହେଇଥିବ ଗୋଟେ କଷ୍ଟମ୍, ମାନେ କଷ୍ଟମ୍ ପାଟର୍ନ, ଏ ଦେଖ ଗୋଟେ ଭଲସେ ଲେଖା ହେଇଥିବ, ଗୋଟେ କଷ୍ଟମ୍ ପାଟର୍ନ ଲେଖା ହେଇଛି, ସେ କଷ୍ଟମ୍ ପାଟର୍ନ ଉପରେ ମୁଁ କ'ଣ କଲି, କ୍ଲିକ୍ କଲି। ଯଦି ବା ଏଠି ନଥିବ, ତ ତୁମେ ଏଠି କ'ଣ କରିଦେବ, ଏଠି ଲେଖିଦେବ ପାଟର୍ନ ଉପରକୁ ନେଇ ଆସିବ। ନେକ୍ସଟ କ୍ଲିକ୍ କଲା ପରେ ଏତେ ସାରା ପାଟର୍ନ ଆସୁଛି, ମୁଁ କ'ଣ କଲି, ଲାଷ୍ଟ ପାଟର୍ନ ଉପରେ କ୍ଲିକ୍ କଲି, କ'ଣ କଲି, ଲାଷ୍ଟ ପାଟର୍ନ ଉପରେ କ୍ଲିକ୍ କଲି, ଓକେ ମାରିଦେଲି। ଯେତେବେଳେ ଓକେ ମାରିଦେଉଛି, ମୋର ଡାଇରେକ୍ଟ ଏଠି 8ଟା ଫଟୋ ପ୍ରିଣ୍ଟ ପଳେଇ ଆସୁଛି, କ'ଣ ପଳେଇ ଆସୁଛି, ଡାଇରେକ୍ଟ 8ଟାଙ୍କ ଫଟୋ ପ୍ରିଣ୍ଟ ପଳେଇ ଆସୁଛି। ଦେନ୍ ମୁଁ କ'ଣ କରିବି, ଫାଇଲ୍କୁ ଯାଇକି ମୁଁ ତାକୁ କ'ଣ, ଆଇଦର ମୁଁ ସେଭ୍ କରିପାରିବି, ନହେଲେ କ'ଣ କରିପାରିବି, ପ୍ରିଣ୍ଟ ଆଣ୍ଡ ପ୍ରିଭ୍ୟୁ କରିପାରିବି, ନହେଲେ ପ୍ରିଣ୍ଟ ବି କରିପାରିବି, ବୁଝିପାରୁଛ। ତାହେଲେ ଏଠି ତାହେଲେ ଟପ୍ ପୋଜିସନ୍ କେତେ, ମୁଁ ପେପର ଏଟା ରଖିଛି କେତେ, 1/4 ପେପର ରଖିଛି, ଦେନ୍ ମୁଁ ଚାଲ 1/4 ପେପର ଚିନ୍ତା ବାହାରିପାରିବ, ବୁଝିପାରୁଛ। ତ ଏଇଥିରେ ମୁଁ ଚାହିଁଲେ କ'ଣ କରିବି, ପ୍ରିଣ୍ଟ ଦେଇପାରିବି, ବୁଝିପାରୁଛ। ଯଦି ମୁଁ ପ୍ରିଣ୍ଟ ନଦେଲି, ମୁଁ ଚାହିଁବି ଯଦି ସେଭ୍ କରିବା ପାଇଁ, ତାହେଲେ Ctrl+S ମାରିଦେଲି ବି ସେଭ୍ ହେଇଯିବ, ନହେଲେ ଏଠି ଡାଇରେକ୍ଟ ମୋର ସେଭ୍ ଅପ୍ସନ୍ ଅଛି, ମୁଁ କେଉଁଠି ସେଭ୍ କରିବି, ଫାଇଲ୍ ଆମେ ୟୁନାଇଟେଡ୍ ଦେଇ କ'ଣ କଲି, ସେଭ୍ କରିଦେଲି। ଦେନ୍ ସେଭ୍ କଲା ପରେ ମୁଁ ଦେଖୁଛି ମୋର କ'ଣ ହେଇଯାଇଛି, ମୋର ଏଠି ସେଭ୍ ଅପ୍ସନ୍ରେ ସେଭ୍ ହେଇଯାଇଛି, ଏଇଠି ଅଛି ୟୁନାଇଟେଡ୍ରେ ମୋର କ'ଣ ହେଇଛି, ସେଭ୍ ହେଇଯାଇଛି, ବୁଝିପାରୁଛ। ମୁଁ କାଟି ଦେଉଛି, ଆଉ ଥରେ ମୁଁ ଦେଖାଇ ଦେଉଛି କେମିତି ମୁଁ ସେଭ୍ କରିଛି, ତ ମୁଁ ଅଫ୍ କରିଦେଲି। ଦେନ୍ ଦେଖ ମୋର କେମିତି ଏଇଟା ମୁଁ ସେଭ୍ କରିଦେଇଛି, ମୋର ଫୋଲ୍ଡରରେ ମୁଁ ସେଭ୍ ହେଇଗଲା। ନେକ୍ସଟ ଯେତେବେଳେ ମୁଁ ପାରିବି ଏ ଫଟୋ କ'ଣ କରିବି, ଆକୁ ମୁଁ କାଢ଼ିପାରିବି ଆରାମସେ, ବୁଝିପାରୁଛ। ଆଉ ଯଦି ଏମିତି ନ ହେଇଥାନ୍ତା, ତାହେଲେ କେମିତି ହେଇଥାନ୍ତା, ସେ ଟ୍ରିକ୍ଟା ମୁଁ ତ ମୁଁ କ'ଣ କରିବି, ନେକ୍ସଟ ଭିଡ଼ିଓକୁ କହିଦେବି, ବୁଝିପାରୁଛ।